ଖଜୁରୀ ପୋଷକ ତତ୍ତ୍ୱରେ ଭରପୁର ଅଟେ। ଗୋଟିଏ ଖଜୁରୀରେ 2 ଗ୍ରାମ ପ୍ରୋଟିନ୍, 6 ଗ୍ରାମ କାର୍ବୋହାଇଡ୍ରେଟ୍ ଓ 0.95 ଗ୍ରାମ ଫ୍ୟାଟ୍ ରହିଥାଏ। ଖଜୁରୀ ପୋଟାସିୟମ, ମ୍ୟାଗ୍ନେସିୟମ ଓ ଆଇରନ୍ର ଗୋଟିଏ ଭଲ ସ୍ରୋତ ଅଟେ। ଏହାଛଡ଼ା ଖଜୁରୀରେ ପ୍ରୋକ୍ଟୋଜ୍ ମାତ୍ରା ଅଧିକ ରହିଛି, ଯାହା ଗ୍ଲୁକୋଜ୍ଠାରୁ 2 ଗୁଣ ଅଧିକ ମିଠା ଅଟେ। ଖଜୁରୀ ପାକଳ ହେବା ଆରମ୍ଭ ହେବା ମାତ୍ରକେ ଏଥିରେ ଫାଇବର ମାତ୍ରା କମି ଶର୍କରା ମାତ୍ରା ବୃଦ୍ଧି ହୋଇଥାଏ। ଖଜୁରୀ ଆଣ୍ଟି ଆକ୍ସିଡେଣ୍ଟ ଓ ଆଣ୍ଟି ଇମ୍ପ୍ଲୋମେଟରୀରେ ଭରପୁର ହୋଇଥିବା କାରଣରୁ କ୍ୟାନ୍ସର ପ୍ରତିରୋଧକ ମଧ୍ୟ। ଏହି କାରଣରୁ ପ୍ରତିଦିନ ଖାଇସାରିବା ପରେ କୌଣସି ମିଠା ଜିନିଷ ବଦଳରେ ଗୋଟିଏ ଖଜୁରୀ ଖାଇଦେବା ଜରୁରୀ। ଖଜୁରୀ ପୋଟାସିୟମର ମଧ୍ୟ ଗୋଟିଏ ଭଲ ସ୍ରୋତ, ଯାହା ହୃଦୟ ପ୍ରଣାଳୀ ପାଇଁ ଭଲ ଇଲେକ୍ଟ୍ରୋଲାଇଟ୍ ଅଟେ। ଉଚ୍ଚ ରକ୍ତଚାପକୁ କମ୍ କରିବା ପାଇଁ ପୋଟାସିୟମ ଖୁବ୍ ଆବଶ୍ୟକ। ଖଜୁରୀରେ ସୋଡିୟମ ମଧ୍ୟ ଖୁବ୍ କମ୍ ରହିଥାଏ। ହୃତ୍ପିଣ୍ଡ ସମ୍ବନ୍ଧୀୟ ରୋଗ ପାଇଁ ନିୟମିତ ଗୋଟିଏ ଲେଖାଏଁ ଖଜୁରୀ ଖାଇବା ଆବଶ୍ୟକ। ଖଜୁରୀରେ ଥିବା ମ୍ୟାଗ୍ନେସିୟମ ହାଡ଼ ନିର୍ମାଣ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ମ୍ୟାଗ୍ନେସିୟମ ଶରୀରରୁ କମିଗଲେ ଅଷ୍ଟ୍ରିଓପାରୋସିସ୍ ରୋଗର ଆପଣ ଆକ୍ରାନ୍ତ ହେବେ। ଏହାଛଡ଼ା ଏଥିରେ କ୍ୟାଲସିୟମ ଓ ଆଇରନ୍ ମାତ୍ରା ମଧ୍ୟ ରହିଛି। ଯଦି ଆପଣ ମଧୁମେହ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଓ ଚିନି ଖାଉଛନ୍ତି, ତେବେ ଚିନି ସ୍ଥାନରେ ଆପଣ ଖଜୁରୀ ଖାଇପାରିବେ। ମଧୁମେହ ରୋଗୀମାନେ ନିୟମିତ 2ରୁ 3ଟି ଖଜୁରୀ ଖାଇପାରିବେ।